କ୍ରିକେଟର ରାଜଶ୍ରୀ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କେତେ ବାଟ ଗଲା ପୋଲିସ ତଦନ୍ତ, କଣ ପାଇଁ ଚୁପ୍ ରହିଛି ଓସିଏ, କିଏ ପକାଇଛି କ୍ରୀଡ଼ା ମନ୍ତ୍ରୀ ତୁଷାର କାନ୍ତିଙ୍କ ମୁହଁରେ ତାଲା, କାହିଁକି ନୀରବ ରହିଛନ୍ତି ଓସିଏ ସଭାପତି ବବି ଦାସ, ନିଜ ସୌଜନ୍ୟତା ଭୁଲି ଯାଇଛି କି ଓସିଏ, ଭାରତର ଜଣେ ଅଗ୍ରଣୀ ଖେଳାଳିଙ୍କ ମୃତ୍ୟୁ ହୋଇଛି, କିନ୍ତୁ ନା ଅଛି ଶୋକସଭା ନା ଅଛି ଶ୍ରଦ୍ଧାଞ୍ଜଳି। ପରିବାର ଲୋକଙ୍କ ଅଭିଯୋଗ ପରେ ବି କି ପଦକ୍ଷେପ ନେଇଛି ଆସୋସିଏସନ। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ, ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଘଟଣାକୁ ନେଇ ମିଳୁନି କୌଣସି ପ୍ରକାର ସୁରାଗ। ସେପଟେ ରାଜଶ୍ରୀଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ତ ଆସିଯାଇଛି, କିନ୍ତୁ ତଦନ୍ତ ଆଗକୁ ବଢ଼ିବାର ନାଁ ନେଉନି, କାରଣ ରାଜଶ୍ରୀ ମୃତ୍ୟୁ ପଛରେ କାହା ହାତ ରହିଛି ତାର ସ୍ପଷ୍ଟୀକରଣ କରିପାରିନାହିଁ ପୋଲିସ। ଆଉ ଏଭଳି ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ନିରବତା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେଉଛି ନା ଘଟଣାକୁ ନେଇ ଚପେଇ ଦେବାକୁ ଚେଷ୍ଟା ହେଉଛି ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ତାହା ମଧ୍ୟ ଜଣାପଡ଼ୁନି। ସେପଟେ ମାମଲା ରଫା ଦଫା କରିବାକୁ ଚାପ ପଡ଼ୁଥିବା ଶୁଣିବାକୁ ମିଳୁଛି। ତେବେ ଏତେ ବଡ଼ ଘଟଣାରେ ମୁହଁ ଖୋଲୁନାହାନ୍ତି ଓସିଏ ସମ୍ପାଦକ ପ୍ରଣପ୍ରକାଶ ଦାସ, କି ସ୍ପଷ୍ଟୀକରଣ ରଖୁନାହାନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାର କାନ୍ତି ବେହେରା। ତଦନ୍ତ କଥା ପଛରେ ଥାଉ, ସମ୍ମାନ ଆଉ ସମବେଦନା କଥା ଭୁଲି ଯାଇଛି ରାଜ୍ୟର ଏହି ଅଗ୍ରଣୀ କ୍ରୀଡ଼ା ସଂଘ, କାରଣ ରାଜ୍ୟର ଜଣେ ମହିଳା କ୍ରିକେଟରଙ୍କ ମୃତ୍ୟୁ ହୋଇଛି, କିନ୍ତୁ ନା ଅଛି ଶୋକସଭା ନା ଅଛି ଶ୍ରଦ୍ଧାଞ୍ଜଳି। ଏପରିକି ରାସ୍ତାରେ ନ୍ୟାୟ ପାଇଁ ଏଣେତେଣେ ବୁଲୁଥିବା ତାଙ୍କ ପରିବାରକୁ ମଧ୍ୟ ଆହାପଦେ କେହି କହିନାହାନ୍ତି। କଣ ସତରେ ନିଜ ମର୍ଯ୍ୟାଦା ଭୁଲି ଯାଇଛି ଓସିଏ? କ୍ରିକେଟ ଆକାଡେମୀରେ ଜଣେ ଯୋଗ୍ୟବାନ ବା ପ୍ରତିଭାବାନ ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ହେଲେ ଓସିଏର ଏଥିପ୍ରତି ନିଘା ନାହିଁ। ସେପଟେ ଭଳିକି ଭଳି ଦାମୀ କାର ଧରି ଏନ୍ଜୟ କରୁଛନ୍ତି ଓସିଏ ସଭାପତି ପ୍ରଣପ୍ରକାଶ ଦାସ, କିନ୍ତୁ ଏଠି ଘର ବୁଡ଼ି ଆଣ୍ଠିଏ ହେଲାଣି, ହେଲେ ମୁହଁ ଖୋଲିବାକୁ ନାରାଜ। କେବଳ ସେତିକି ନୁହେଁ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କ ମୁହଁରେ ସତେ ଯେମିତି କେହି ତୁଣ୍ଡି ବାନ୍ଧି ଦେଇଛନ୍ତି। ଯଦି କ୍ରୀଡ଼ା ବିଭାଗର ମୁଖ୍ୟ ଥାଇ ଏମାନେ ଚୁପ୍ ରହିବେ ଆଉ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିବେ, ତେବେ ବାପା ମା କେଉଁ ଭରସାରେ ନିଜ ପିଲାଙ୍କୁ ଛାଡ଼ିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଓସିଏ କୋଚ୍ ମଣ୍ଡଳ ସରଙ୍କୁ ଟାଣିଛନ୍ତି କିଛି କ୍ରୀଡ଼ା ସଂଗଠକ। ମହିଳା କ୍ରିକେଟରେ କୁଆଡ଼େ ବାବୁଙ୍କର ରହିଛି ବେଶ ଦବଦବା, ଖେଳାଳି ଚୟନ ପାଖରୁ ଆରମ୍ଭ କରି କୋଚିଂ ଆଉ ତାଲିମ ସବୁଥିରେ ରହିଆସିଛି ଭୀଷଣ କ୍ଷମତା। ତେବେ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ କାହିଁକି? ତେବେ ଏହିସବୁ ଘଟଣାକୁ ନଜର ପକାଇଲେ ଓସିଏର କଳାକାରନାମାର ଗନ୍ଧ ବେଶ ବାରି ହୋଇପଡ଼ୁଛି। ପରିବାର ଲୋକଙ୍କ ଅଭିଯୋଗରୁ ଯାହା ଜଣାପଡୁଛି, ଖେଳାଳି ଚୟନ ବେଳେ ଚଞ୍ଚକତା କରାଯାଇଛି ଆଉ ସେଥିପାଇଁ ଜେନେ ତେନେ ଭାବେ ଏହି ଘଟଣାକୁ ଓସିଏ ଚପାଇ ଦେବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।